आपण ସମସ୍ତଙ୍କୁ ସ୍ୱାଗତ କରୁଛି ଲର୍ନ ଇନ୍ ପାଇପଲାଇନ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣନ୍ତି। ଆଜି ଜଣେ ସେଇଭଳି ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା, 5 ଧାଡିରେ ନୁହେଁ 10 ଧାଡିରେ। ସାର୍ ଜଗଦୀଶ ଚନ୍ଦ୍ର ବୋଷ ନଭେମ୍ବର 30, 1858 ମସିହାରେ ବଙ୍ଗଳା ପ୍ରେସିଡେନ୍ସିର ମାଇମେନ୍ସିଂରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଭଗବାନ ଚନ୍ଦ୍ର ବୋଷ ଏବଂ ମାତାଙ୍କ ନାମ ବାମା ସୁନ୍ଦରୀ ବୋଷ ଥିଲା। ସେ ଆଧୁନିକ ଭାରତୀୟ ବିଜ୍ଞାନର ଅନ୍ୟତମ ଅଗ୍ରଦୂତ ଭାବରେ ବିବେଚିତ ହୋଇଥିଲେ ଏବଂ ପଦାର୍ଥ ବିଜ୍ଞାନ, ଜୀବବିଜ୍ଞାନ ଏବଂ ପ୍ରତ୍ନତତ୍ତ୍ୱ ସମେତ ବିଭିନ୍ନ କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ସେ ପ୍ରଥମ ଭାରତୀୟ ବୈଜ୍ଞାନିକ ଭାବରେ 1920 ମସିହାରେ ରୟାଲ ସୋସାଇଟିର ଫେଲୋ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ବିଜ୍ଞାନରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ ସ୍ୱୀକୃତି ଦେଇଥିଲେ। ସେ ମାଇକ୍ରୋୱେଭ୍ ସହିତ ତାଙ୍କର ପ୍ରସିଦ୍ଧ ପରୀକ୍ଷଣ କରିଥିଲେ, ପ୍ରକାଶ ତରଙ୍ଗ ସହିତ ସେମାନଙ୍କର ସମାନତା ପ୍ରଦର୍ଶନ କରିଥିଲେ ଏବଂ ମାଇକ୍ରୋୱେଭ୍ ଟେକ୍ନୋଲୋଜିର ବିକାଶ ପାଇଁ ପଥ ପରିଷ୍କାର କରିଥିଲେ। ଉଦ୍ଭିଦ ବିଜ୍ଞାନରେ ବିଶେଷ ଭାବରେ ଉଦ୍ଭିଦଗୁଡ଼ିକର ପ୍ରତିକ୍ରିୟାକୁ ବୁଝିବାରେ ବୋଷ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଥିଲା। ସେ କ୍ରେସ୍କୋଗ୍ରାଫ ଉଦ୍ଭାବନ କରିଥିଲେ, ଯାହା ଉଦ୍ଭିଦ ଅଭିବୃଦ୍ଧି ଏବଂ ବିଭିନ୍ନ ଉତ୍ସର ପ୍ରତିକ୍ରିୟାଗୁଡ଼ିକୁ ସଠିକତା ସହିତ ମାପ କରିପାରିବ। ବୋଷଙ୍କ କାର୍ଯ୍ୟ ଉଦ୍ଭିଦ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଉପରେ ଅଧ୍ୟୟନ ସହିତ ଆଧୁନିକ ବାୟୋଫିଜିକ୍ସ ପାଇଁ ମୂଳଦୁଆ ପକାଇଲା। ସେ ତାଙ୍କ ଜୀବନ କାଳରେ ଅନେକ ପ୍ରଶଂସା ଏବଂ ସମ୍ମାନ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ 1903 ମସିହାରେ କମ୍ପାନିଅନ୍ ଅଫ୍ ଦି ଅର୍ଡର ଅଫ୍ ଦ ଇଣ୍ଡିଆନ୍ ଏମ୍ପାୟାର (CIE) ଅନ୍ୟତମ। ନଭେମ୍ବର 23, 1937 ମସିହାରେ ବୋଷଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଜନ୍ମଦିନ ନଭେମ୍ବର 30 ଭାରତରେ ଜାତୀୟ ବିଜ୍ଞାନ ଦିବସ ଭାବରେ ପାଳନ କରାଯାଏ। ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଭିଡିଓ ଯଦି ଭଲ ଲାଗିଲେ ଭିଡିଓ ଟିକେ ଲାଇକ୍ କରିଦିଅନ୍ତୁ, ଭିଡିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ତାହେଲେ ଦେଖା ହବା ଆଗାମୀ ଭିଡିଓରେ। ରହୁଛି, ନମସ୍କାର।